ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣନ୍ତି କି ରାଜ୍ୟରେ 22 ଫେବୃଆରୀ ଅର୍ଥାତ୍ ଆସନ୍ତାକାଲିଠାରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ଜନତା ମଇଦାନରେ ଭୁବନେଶ୍ୱରଠାରେ ଶୁଭାରମ୍ଭ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା। 2025ର ଶୁଭାରମ୍ଭ ହେବ। ଆମ ପାଇଁ ଗୌରବର ବିଷୟ, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଥିବା ଏ ସୁଭଦ୍ରା ଶକ୍ତି ମେଳା ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଆସନ୍ତାକାଲି ସନ୍ଧ୍ୟାରେ ଶୁଭାରମ୍ଭ ହେବ। ଓଡ଼ିଶାରେ ମହିଳାମାନଙ୍କର ବିକାଶ, ମହିଳାମାନେ ବିକାଶର ପ୍ରତୀକ। ଏ ମେଳାରେ ବିଶ୍ୱକୁ ଓଡ଼ିଶା ମହିଳା ସଶକ୍ତିକରଣର ଏକ ଝଲକ ଦେଖାଇବା ପାଇଁ ଆମେ ପ୍ରୟାସ କରିବୁ। 30 ଜିଲ୍ଲାରୁ 700ରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଅଂଶଗ୍ରହଣ ହେବ ଏବଂ 300ରୁ ଅଧିକ ଷ୍ଟଲ୍ ମହିଳା ଉଦ୍ୟୋଗୀମାନଙ୍କ ଦ୍ୱାରା ଏ ମେଳାର ଆକର୍ଷଣ ସାଜିବ। ଏହି 9 ଦିନିଆ ଭବ୍ୟ ପ୍ରଦର୍ଶନୀରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କ ଦ୍ୱାରା ପ୍ରସ୍ତୁତ 200ରୁ ଅଧିକ ପ୍ରକାରର ହସ୍ତଶିଳ୍ପ, କଳାକୃତି, ମିଲେଟ୍ ଓ ଜୈବିକ ଉତ୍ପାଦ, ଖାଦ୍ୟ ମସଲା ସାମଗ୍ରୀ, ଟେରାକୋଟା ଓ ବାଉଁଶ ଶିଳ୍ପ ଇତ୍ୟାଦି ପ୍ରଦର୍ଶିତ ହେବ। ଅତିଥି ଏବଂ ପରିଦର୍ଶକମାନେ ଓଡ଼ିଶାର ଐତିହ୍ୟ, ସଂସ୍କୃତି, ବିଭିନ୍ନ କଳା, କାରିଗରୀ କୌଶଳ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। ଓଡ଼ିଶାର ଅସ୍ମିତାର ସ୍ୱାଭିମାନ, ଓଡ଼ିଶୀ ନୃତ୍ୟ, ଲୋକକଳା, ପାରମ୍ପରିକ ନୃତ୍ୟକଳା, ଯୋଡ଼ି ଶଙ୍ଖ ନୃତ୍ୟ, ଲୋକନୃତ୍ୟ ଛଉ, ଗୋଟିପୁଅ ନୃତ୍ୟକଳା, ଦାସକାଠିଆ, ମାହାରୀ ନୃତ୍ୟ, ରଣପା ଏବଂ ସମ୍ବଲପୁରୀ ନୃତ୍ୟ ଏବଂ ବ୍ୟଙ୍ଗ କବି ସମ୍ମିଳନୀକୁ ଅତିଥିମାନେ ଉପଭୋଗ କରିପାରିବେ। ବଡ଼ ସ୍ତରରେ ନିଜର ଉତ୍ପାଦ ପ୍ରଦର୍ଶନ କରି ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଲୋକଲୋଚନକୁ ଆସିବା ସହିତ ଦୀର୍ଘମିଆଦୀ ବଜାର ସଂଯୋଗ ସୃଷ୍ଟି କରିବାରେ ଏହି ମେଳା ଗୁରୁତ୍ୱ ବହନ କରିବ। ଆୟ ବୃଦ୍ଧି କରିବା ସହିତ ମହିଳାଙ୍କର ଆର୍ଥିକ ଓ ସାମାଜିକ ସ୍ୱାଧୀନତା ଓ ମହିଳା ସଶକ୍ତିକରଣ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷପତି ଦିଦି ସୃଷ୍ଟି କରିବାର ସ୍ୱପ୍ନ ସାକାର କରିବାରେ ଏହି ମେଳା ସହାୟକ ହେବ। ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047ରେ ମହିଳା ସଶକ୍ତିକରଣର ଇଏ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ବନେଇବା ପାଇଁ ମହିଳା ସଶକ୍ତିକରଣ ହେବ ଏହାର ଏକ ମୂଳ ପିଣ୍ଡ। ତେଣୁ ସୁଭଦ୍ରା ଶକ୍ତି ମେଳାରେ ଅନେକ ଏଭଳି ଶକ୍ତିର ପୁଞ୍ଜ ଦେଖିବାକୁ ମିଳିବ, ଯାହା ମହିଳାଙ୍କ ପାଇଁ ଏକ ନୂଆ ଏବଂ ଯୁଗାନ୍ତକାରୀ ପଦକ୍ଷେପ ହେବ। ତେଣୁ ମୁଁ ଓଡ଼ିଶାର ସମସ୍ତ ମା ଭଉଣୀ, ଏଣ୍ଟରପ୍ରିନିୟର୍ସ, ଯୁବକମାନେ ଏବଂ ବୁଦ୍ଧିଜୀବୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, 9 ଦିନ ବ୍ୟାପୀ ସଂସ୍କୃତି, କଳା, ଏଣ୍ଟରପ୍ରିନିୟରସିପ୍, ମହିଳା ସଶକ୍ତିକରଣର ଇଏ ଭବ୍ୟ ପ୍ରଦର୍ଶନୀକୁ ବୁଲି ଆସିବା ପାଇଁ।